ନମସ୍କାର, ମୁଁ ଆପଣଙ୍କର ଶୁଭେନ୍ଦୁ ସାର୍। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଯଦି ଆମର ବିଦ୍ୟାଳୟରେ 500ରୁ କମ୍ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି, ତେବେ ଆମ ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯିବ 2026 ମସିହାର ନୂତନ ଗାଇଡ଼ଲାଇନ୍ ଅନୁସାରେ, ତ ସେଥିରେ କିଏ କିଏ ମେମ୍ବର ରହିବେ ଏବଂ କେତେ ଜଣ ମେମ୍ବର ରହିବେ, ସେ ବିଷୟରେ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଆରମ୍ଭ କରିବା ଚେୟାରପର୍ସନ୍। ଏଥିରେ ଜଣେ ଚେୟାରପର୍ସନ୍ ରହିବେ। ସେ ପୁରୁଷ ହେଇଥାଇ ପାରନ୍ତି କିମ୍ବା ମହିଳା ହେଇଥାଇ ପାରନ୍ତି ଏବଂ ସେଥିପାଇଁ କୌଣସି ସେ ଯେକୌଣସି ବର୍ଗରୁ ମଧ୍ୟ ହେଇପାରିବେ। ସେଥିରେ କୌଣସି ଡିସ୍କ୍ରିମିନେସନ୍ ବା କୌଣସି ରିଜର୍ଭ କାଟାଗୋରୀ ନାହିଁ। ତ ପରବର୍ତ୍ତୀ ମେମ୍ବର ହେଉଛନ୍ତି ଭାଇସ୍ ଚେୟାରପର୍ସନ୍। ଭାଇସ୍ ଚେୟାରପର୍ସନ୍ ସବୁବେଳେ ମହିଳା ରହିବେ। ଛାତ୍ରଛାତ୍ରୀ ସଂଖ୍ୟା ଯେତେ ବି ଥାଉ ନା କାହିଁକି, ମହିଳା ହିଁ ରହିବେ ଭାଇସ୍ ଚେୟାରପର୍ସନ୍। ତାପରେ ଆସିବେ ରିଜର୍ଭ କାଟାଗୋରୀ ଏସ୍ଟିରେ ଜଣେ ପୁରୁଷ ରହିବେ, ରିଜର୍ଭ କାଟାଗୋରୀ ଏସ୍ସିରେ ଜଣେ ପୁରୁଷ ରହିବେ, ଓବିସି କିମ୍ବା ଏସ୍ଇବିସି ରିଜର୍ଭ କାଟାଗୋରୀରୁ ଜଣେ ପୁରୁଷ ମେମ୍ବର ରହିବେ। ଏହା ପରବର୍ତ୍ତୀ ଅବସ୍ଥାରେ ଜଣେ ସିଡବ୍ଲ୍ୟୁଏସଏନ୍ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ଯଦି କୌଣସି ପିତାମାତା ଅଛନ୍ତି, ସେମାନେ ପୁରୁଷ ହେଇଥାଇ ପାରନ୍ତି କିମ୍ବା ମହିଳା ହେଇଥାଇ ପାରନ୍ତି, ସେମାନେ ମଧ୍ୟ ଆମର କମିଟିର ଜଣେ ମେମ୍ବର ରହିପାରିବେ। ତାପରେ ଯେକୌଣସି ବର୍ଗ ହଉ, ଆମର ଏସ୍ ସି ହଉ କିମ୍ବା ଏସ୍ ଟି ହଉ କିମ୍ବା ଓବିସି ହଉ କିମ୍ବା ଏସ୍ଇବିସି ହଉ, ତ ସେଥିରୁ ଯେକୌଣସି ଜଣେ ମେମ୍ବର ରହିପାରିବେ। ମହିଳା ହେଇଥାଇ ପାରନ୍ତି କିମ୍ବା ପୁରୁଷ ହେଇଥାଇ ପାରନ୍ତି, ସେମାନେ ମଧ୍ୟ ମେମ୍ବର ରହିପାରିବେ। ତ ସେଇଭଳି ଭାବରେ ଆଉ ଗୋଟେ ପୋଷ୍ଟ ଆମର ଫିମେଲ ବା ମହିଳା ବର୍ଗଙ୍କ ପାଇଁ ରିଜର୍ଭ କରାଯାଇଛି, ଯେଉଁଟାକି ସେମାନେ କୌଣସି ନା କୌଣସି ବର୍ଗରୁ ହେଇଥାଇ ପାରନ୍ତି, ଏସ୍ ଟି, ଏସ୍ ସି କିମ୍ବା ଓବିସି, ଯେକୌଣସି ବର୍ଗରୁ ହେଇଥିଲେ ମଧ୍ୟ ଚଳିବ, କିନ୍ତୁ ସେମାନେ ଜଣେ ମେମ୍ବର ମଧ୍ୟ ରହିପାରିବେ। ଏହାପରେ ପୁଣି ସେଇଭଳି ଭାବରେ ଗୋଟେ ପୁରୁଷ ଜଣେ ମଧ୍ୟ ରହିପାରିବେ, ଯିଏକି କୌଣସି ବର୍ଗରୁ ଆସିଥାଇ ପାରନ୍ତି, ଏସ୍ ସି କିମ୍ବା ଏସ୍ ଟି କିମ୍ବା ଓବିସି ବର୍ଗରୁ ହେଇଥାଇ ପାରନ୍ତି। ଏହାପରେ ଟୋଟାଲ ଛଅ ଜଣଙ୍କ ପାଇଁ, ମହିଳାମାନଙ୍କ ପାଇଁ ରିଜର୍ଭ କରିଦିଆଯାଇଛି ସିଟ୍। ଯେକୌଣସି ବର୍ଗରୁ ହେଇଥିଲେ ମଧ୍ୟ ସେ ମହିଳା ଜଣକ ବା ଛଅ ଜଣ ମହିଳା ଏଇ ଏସ୍ଏମ୍ସି କମିଟିର ମେମ୍ବର ହେଇପାରିବେ। ତ ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁସାରେ 50% ମହିଳା ରିଜର୍ଭେସନ୍ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଏହି ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ ପ୍ରତିପାଦିତ କରୁଛି। ସେଭଳି ଭାବରେ ଆମର ପରବର୍ତ୍ତୀ ହେଲେ ଜଣେ ଇଲେକ୍ଟେଡ୍ ମେମ୍ବର। ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଥାଇ ପାରନ୍ତି, ୱାର୍ଡ଼ ମେମ୍ବର ହେଇଥାଇ ପାରନ୍ତି, ନାୟବ ସରପଞ୍ଚ ହେଇଥାଇ ପାରନ୍ତି, ସେମାନେ ମଧ୍ୟ ଏସ୍ଏମ୍ସି କମିଟିର ଜଣେ ମେମ୍ବର ରହିପାରିବେ। ଏହାପରେ ଅଙ୍ଗନବାଡ଼ି ୱାର୍କର ମଧ୍ୟ ଜଣେ କମିଟିର ମେମ୍ବର ରହିପାରିବେ। ଆଶାକର୍ମୀ ଯଦି ଆମର ଅଛନ୍ତି, ତେବେ ସେ ମଧ୍ୟ ଆମ କମିଟିର ମେମ୍ବର ହେଇପାରିବେ। ସେଭଳି ଭାବେ ଜଣେ ଆସିଷ୍ଟାଣ୍ଟ ଟିଚର ଏବଂ ଜଣେ ହେଡ଼ମାଷ୍ଟର ହେଡ଼ମାଷ୍ଟର ମଧ୍ୟ ରହିବେ, ଯିଏକି ମେମ୍ବର ସେକ୍ରେଟାରୀ ରହିବେ। ତ ଆମେ ଯଦି ଟୋଟାଲ ଦେଖିବା, ତେବେ ଯଦି 500ରୁ କମ୍ ପିଲା ଅଛନ୍ତି, 100ରୁ ଅଧିକ ପିଲା ଆପଣ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟାଳୟ ପରିଚାଳନା କମିଟିରେ ମୋଟ ଉପରେ 20 ଜଣ ଛାତ୍ର, 20 ଜଣ ମେମ୍ବର ରହିପାରିବେ। ତ ସେଇଭଳି ଭାବରେ ଯଦି ଆମେ ଫିମେଲର ରିଜର୍ଭ କାଟାଗୋରୀ ଦେଖିବା, ତେବେ ଆଠ ଜଣ ଙ୍କ ପାଇଁ ଫିମେଲ କାଟାଗୋରୀ ବା ମହିଳା କାଟାଗୋରୀରେ ରିଜର୍ଭ ରଖାଯାଇଛି। ଏହି 20 ଜଣଙ୍କ ମଧ୍ୟରୁ ଆଠ ଜଣ ମହିଳା ରହିବେ। ତତ୍ ସହିତ ଚାରି ଜଣ ମେଲ୍ କାଟାଗୋରୀ ପାଇଁ ରିଜର୍ଭ କରାଯାଇଛି, ଯେଉଁଥିରେ କି ଏସ୍ ଟି ଜଣେ ରହିବେ, ଏସ୍ ସି ଜଣେ ରହିବେ ଏବଂ ଓବିସି ଜଣେ ରହିବେ ଏବଂ ଆଉ ଜଣେ ଯେଉଁ ପୁରୁଷ ରହିବେ, ସେ ଯେକୌଣସି ବର୍ଗରୁ ମଧ୍ୟ ରହିପାରିବେ। ତ ଏଇଭଳି ଭାବରେ ଯଦି ଆମେ 500 ପିଲାରୁ ଛାତ୍ରଛାତ୍ରୀ କମ୍ ଅଛନ୍ତି, ତେବେ ଆମର ଟୋଟାଲ ବିଦ୍ୟାଳୟ ପରିଚାଳନା କମିଟିରେ 20 ଜଣ ସଦସ୍ୟ ରହିବେ ଏବଂ ସେଥିରୁ ଆଠ ଜଣଙ୍କର ପାଇଁ ମହିଳାଙ୍କ ପାଇଁ ସଂରକ୍ଷିତ ଏବଂ ଚାରିଟି ଆସନ ବା ଚାରିଟି ମେମ୍ବର ପୋଷ୍ଟ ପୁରୁଷମାନଙ୍କ ପାଇଁ ସଂରକ୍ଷିତ ଅଛି। ତ ମୁଁ ଆଶା କରୁଛି, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଥିବେ ଏବଂ ଏହା ଆପଣଙ୍କୁ ନୂତନ ଏସ୍ଏମ୍ସି କମିଟି ଗଠନରେ ସହାୟକ ହେବ। ତ ଆଶା କରୁଛି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।